ବାହାଘରର 2 ମାସ ପରେ ସ୍ତ୍ରୀଙ୍କ ମୃତ୍ୟୁ ସହି ନପାରି ଜଣେ ପୁଲିସ କର୍ମଚାରୀ ନିଜ ଜୀବନ ହାରି ଦେଇଛନ୍ତି। ଯେଉଁଠି ସ୍ତ୍ରୀର ଜୁଇ ଜଳିଥିଲା ସେହିଠାରେ ହିଁ ଆତ୍ମହତ୍ୟା କରିଛନ୍ତି ସ୍ୱାମୀ। ଏପରି ହୃଦୟ ବିଦାରକ ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟକର ସୃଷ୍ଟି କରିଛି। ପୁଲିସ ମନୀଷ ନେତାମ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଶ୍ମଶାନର ଏକ ଗଛରେ ଝୁଲୁଥିବାର ସୂଚନା ମିଳିଥିଲା। ମୃତକ ଆରକ୍ଷୀ ମନୀଷ ଧମତରୀ ଜିଲ୍ଲାର ବୁରୋଇ ଥାନାରେ ନିଯୁକ୍ତି ପାଇଥିଲେ। କିନ୍ତୁ 2 ମାସ ତଳେ ତାଙ୍କର ବିବାହ ହୋଇଥିଲା। 17 ଦିନ ତଳେ ଘରେ ଲାଗିଥିବା ଟାଇଲରେ ପଡ଼ି ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଏହି 2 ମାସ ଭିତରେ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ, ତେଣୁ ସ୍ତ୍ରୀଙ୍କ ମୃତ୍ୟୁକୁ ଶେଷ ହୋଇପାରିନଥିଲେ। ସବୁବେଳେ ମନୀଷଙ୍କର ସ୍ତ୍ରୀ କଥା ମନେ ପଡ଼ୁଥିଲା, ଯେଉଁଠି ବସୁଥିଲେ ମନେ ପକାଇ କାନ୍ଦୁଥିଲେ। ବୁଧବାର ମନୀଷ ତାଙ୍କ ସ୍ତ୍ରୀଙ୍କର ଯେଉଁଠି ଅନ୍ତିମ ସଂସ୍କାର କରାଯାଇଥିଲା ସେଠାରେ ପହଞ୍ଚି ପ୍ରବଳ କାନ୍ଦିଥିଲା ଓ ଏହାପରେ ସେଠାରେ ଥିବା ଏକ ବବୁଲ ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଆତ୍ମହତ୍ୟା ପୂର୍ବରୁ ମନୀଷ ତାଙ୍କ ଭାଇଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ଏକ ମେସେଜ୍ ଲେଖିଥିଲେ। ଏଥିରେ ଲେଖାଥିଲା, କେବଳ 2 ମାସ ହେବ ଆମର ବିବାହ ହୋଇଥିଲା, ମୁଁ ଲତାକୁ ଭୁଲି ପାରୁନି। ଏତେ କଷ୍ଟ କରି ନୂଆ ଘର ତିଆରି କରିଥିଲି, ସବୁ କଥା ଠିକ୍ଠାକ୍ ଥିଲା, କିନ୍ତୁ ପୁଣି ଜଣାନାହିଁ ଭଗବାନ କ'ଣ ନିର୍ଦ୍ଦେଶ ଆସିଲା। ଏ ଘରେ ରହିବାକୁ ମୋର ଆଉ ଇଚ୍ଛା ଜମା ବି ହେଉନାହିଁ। ଆହୁରି ମଧ୍ୟ ମନୀଷ ଲେଖିଛନ୍ତି, ଛୋଟୁ ବାପା ଆଉ ଦିଦିଙ୍କୁ କହିବୁ ମୋତେ କ୍ଷମା କରିଦେବେ, ଯେଉଁ ପ୍ରେମ ମୋତେ ଲତା ଦେଇଥିଲା ସେ ତ ଆଉ ନାହିଁ, ମୁଁ ଆଉ କାହିଁକି ବଞ୍ଚିବି। ଲତା ମୋତେ ଯେଉଁ ଫୋନ୍ ଦେଇଥିଲା ମୁଁ ଚାହେଁ ସେଇ ଫୋନ୍ ମୋ ଛୋଟୁ ବ୍ୟବହାର କରୁ, ଆଶା କରେ ମୋ କଥା ରଖିବୁ। ମନୀଷଙ୍କ ସୁଇସାଇଡ୍ ନୋଟ୍ ମିଳିବା ପରେ ପୁଲିସ ଘଟଣାର ଅନୁସନ୍ଧାନ କରୁଛି। ନିଶ୍ଚିତ ଭାବରେ ଆମେ କହିପାରିବା ବାହାଘରର 2 ମାସ ପରେ ଏମିତି ହିଁ ଦୁର୍ଘଟଣା ଘଟିଛି, ସ୍ତ୍ରୀଙ୍କୁ ଝୁରିକି ସ୍ୱାମୀ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତ ଘଟଣାଟି ଘଟିଛି ବିହାରର, ଆମେ କହିପାରିବା ଜଣେ ପୁଲିସ କର୍ମଚାରୀ ନିଜ ଜୀବନ ହାରି ଦେଇଛନ୍ତି, ଯେଉଁଠି ସ୍ତ୍ରୀଙ୍କର ଜୁଇ ଜଳୁଥିଲା ସେଇଠି ହିଁ ବବୁଲ ଗଛରେ ଆତ୍ମହତ୍ୟା କରିଛନ୍ତି ପୁଲିସବାଲା ସ୍ୱାମୀ। ନିଶ୍ଚିତ ଭାବରେ ପୁରା ଘଟଣା ପୁରା ଜାଣିଲେ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।